ପିଲାମାନେ ଆମେ ଏବେ ଦେଖିବା ଯେ ବାକ୍ୟର ଶ୍ରେଣୀ ବିଭାଗ ଏଥିରେ କିଛି ପ୍ରଶ୍ନ ଅଛି ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ପ୍ରଥମ ହେଉଛି ଯେ ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି ତାର ଅପସନ୍ ଅଛି ଦୁଇ ପ୍ରକାର ତିନି ପ୍ରକାର ଚାରି ପ୍ରକାର ଏବଂ ଛଅ ପ୍ରକାର କେତେ ଉତ୍ତରଟା ହେବ ହଁ ଠିକ୍ କହିଛ ପ୍ରକୃତିରେ ହେବ ଦୁଇ ପ୍ରକାରର କ'ଣ କ'ଣ ନା ଗୋଟେ ହେଉଛି ଗଠନ ସୂଚକ ବାକ୍ୟ ଆଉ ଗୋଟେ ହେଉଛି ଭାବସୂଚକ ବାକ୍ୟ ଆଚ୍ଛା ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି ଗଠନ ସୂଚକ ବାକ୍ୟ କେତେ ପ୍ରକାରର ଅପସନ୍ ଅଛି ଦୁଇ ତିନି ଚାରି ଏବଂ ପାଞ୍ଚ ତାହେଲେ ସଠିକ ଉତ୍ତରଟି କେତେ ହେବ ତମେ କହିଲ ତିନି ପ୍ରକାର ନା ସେଟା ହେଉଛି ଚାରି ପ୍ରକାର ଆମର କେହି କେହି କହନ୍ତି ତିନି ପ୍ରକାର କିନ୍ତୁ ପ୍ରକୃତିରେ ଚାରି ପ୍ରକାର କ'ଣ କ'ଣ ନା ଆମର ଗୋଟେ ହେଲା ସରଳ ବାକ୍ୟ ଗୋଟେ ହେଲା ଯୌଗିକ ବାକ୍ୟ ଗୋଟେ ହେଲା ଜଟିଳ ବାକ୍ୟ ଏବଂ ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ ତ ଆମେ ଜାଣିଲେ ଯେ ଗଠନ ସୂଚକ ବାକ୍ୟ ହେଲା ପ୍ରକୃତିରେ ତିନି ପ୍ରକାରର ତାପରେ ଆସିଲା ଭାବସୂଚକ ବାକ୍ୟ କେତେ ପ୍ରକାରର ଏଠି ହେଉଛି ଅପସନ୍ ଦୁଇ ତିନି ଚାରି ପାଞ୍ଚ ତ ପ୍ରକୃତ ଉତ୍ତର ହେଉଛି ହଁ ପାଞ୍ଚ ପ୍ରକାର ତାହା କ'ଣ କ'ଣ ଏକରେ ହେଲା ବିବୃତ୍ତି ସୂଚକ ଯେଉଁଟାକି ଅସ୍ଥି ସୂଚକ ବାକ୍ୟ ମଧ୍ୟ ରହିବ ତାପରେ ହେଲା ନାସ୍ତି ସୂଚକ ତାପରେ ଆସିଲା ଦୁଇରେ ନାସ୍ତି ସୂଚକ ହେଲା ତିନି ହେଲା କ'ଣ ପ୍ରଶ୍ନ ସୂଚକ ଚାରି ହେଲା ବିସ୍ମ ସୂଚକ ପାଞ୍ଚ ହେଲା ଆଦେଶାତ୍ମକ ତାପରେ ପିଲାମାନେ ଆମର ଆସିଲା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ କେଉଁ ବାକ୍ୟ କହିବା ତାର ଅପସନ୍ ଅଛି ସରଳ ବାକ୍ୟ ଯୌଗିକ ବାକ୍ୟ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ ତାପରେ ସଠିକ ଉତ୍ତରଟି କ'ଣ ହେବ ହଁ ଠିକ୍ କଥା ତାହା ହେଉଛି ସରଳ ବାକ୍ୟ ଆମେ ମନେ ରଖିବା କଥା ପିଲାମାନେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିବା ତ ମନରେ ପ୍ରଶ୍ନ ଅଛି ସମାପିକା କ୍ରିୟା କ'ଣ ନା ଯେଉଁ ପଦ ବ୍ୟବହାର କରିବା ଦ୍ୱାରା ବାକ୍ୟରେ ବାକ୍ୟଟି ଆମର ସମ୍ପୂର୍ଣ୍ଣ ହେଲା ପରି ଜଣାପଡ଼େ ତାହା ହେଉଛି କ୍ରିୟା କ୍ରିୟାପଦ ସେହି କ୍ରିୟାପଦଟି ହେଉଛି ସମାପିକା କ୍ରିୟା ତେଣୁ ଆମର ସାଧାରଣତଃ ସରଳ ବାକ୍ୟରେ ସମାପିକା କ୍ରିୟା ଗୋଟିଏ ମାତ୍ର ଥାଏ ଏବଂ ଦେଖାଯାଏ କେତେକ ସରଳ ବାକ୍ୟରେ ଯଦି କାର୍ଯ୍ୟ ଦୁଇଟା ଅଛି ଏବଂ ତାହା ଗୋଟିଏ ବାକ୍ୟରେ ପ୍ରକାଶ ପାଇଛି ଗୋଟିଏ ସରଳ ବାକ୍ୟରେ ପ୍ରକାଶ ପାଇଛି ତ ସେ କ୍ଷେତ୍ରରେ ଗୋଟିଏ ଅସମାପିକା କ୍ରିୟା ଥିବ ଏବଂ ଆଉ ଗୋଟିଏ ସମାପିକା କ୍ରିୟା ଥିବ ତାପରେ ଉଦାହରଣ ଦେବା ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି ଏଠି ଖାଇ ଏବଂ ଗଲି ଖାଇଟା ହେଲା ଅସମାପିକା କ୍ରିୟା ଏବଂ ଗଲିଟା ହେଲା ସମାପିକା କ୍ରିୟା କାହିଁକିନା କାର୍ଯ୍ୟ ଦୁଇଟା ଅଛି ଭାତ ଖାଇବା ଗୋଟେ କାର୍ଯ୍ୟ ହେଇଛି ସ୍କୁଲକୁ ଯିବା ଗୋଟେ କାର୍ଯ୍ୟ ହେଇଛି ତେଣୁ ଦୁଇଟା କାର୍ଯ୍ୟକୁ ଆମେ ଗୋଟିଏ ବାକ୍ୟରେ ପ୍ରକାଶ କରିଛେ ତେଣୁ ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି ଗୋଟିଏ ଅସମାପିକା କ୍ରିୟା ଏବଂ ଗୋଟିଏ ସମାପିକା କ୍ରିୟା ରହିଛି ତେଣୁ ଏ ବାକ୍ୟଟି ହେଉଛି ସରଳ ବାକ୍ୟ ତାପରେ ପିଲାମାନେ ଆମେ ଦେଖିବା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏଇଟା କି ପ୍ରକାର ବାକ୍ୟ ଏହା ହେଉଛି ଏକ ସରଳ ଯୌଗିକ ଜଟିଳ ମିଶ୍ର କେଉଁଟା ହଁ ଏଠି ସମାପିକା କ୍ରିୟା ଟିକେ ଦ୍ୱନ୍ଦ୍ୱ ଆସୁଛି ପ୍ରକୃତିରେ ସମାପିକା କ୍ରିୟା ଅଛି ବାକ୍ୟରେ କ୍ରିୟା ନ ରହିଲେ ବାକ୍ୟ ହେବନି ତେଣୁ ସମାପିକା କ୍ରିୟା ଅଛି କେଉଁଠି ଅଛି ନା ଉହ ଅଛି ଏଠି ଅଟେ ଆମେ ଭୁବନେଶ୍ୱର ଓଡ଼ିଶା ରାଜଧାନୀ ଅଟେ ବୋଲି କହୁନେ କିନ୍ତୁ ଭୁବନେଶ୍ୱର ଓଡ଼ିଶା ରାଜଧାନୀ କହିଲେ ଏହା ଏକ ସରଳ ବାକ୍ୟର ଉଦାହରଣ କାହିଁକି ନା ଏଠି ଅଟେ ଉହ କହିଛି କ୍ରିୟାପଦଟି ଉହ ଅଛି ତେଣୁ ଏହା ଏକ ସରଳ ବାକ୍ୟର ଉଦାହରଣ ବେଳେବେଳେ ପିଲାମାନେ ଆମର କ'ଣ ହୁଏ ନା ପିଲା ଜାଣିପାରନ୍ତି ଧରନ୍ତୁ ପ୍ରଶ୍ନ ଆସିଲା ରାମ ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ ଏଇଟା କି ପ୍ରକାର ବାକ୍ୟ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ ତ ପିଲାମାନେ ଏଠି ଭୁଲ କରନ୍ତି ଯେହେତୁ ଓ ଲାଗିଯାଉଛି ତ ପିଲାମାନେ ଆମର କ'ଣ କରନ୍ତି ତାକୁ ଯୌଗିକ ବାକ୍ୟ ଭାବରେ ଗ୍ରହଣ କରନ୍ତି ପ୍ରକୃତିରେ ତାହା ଯୌଗିକ ବାକ୍ୟ ନୁହେଁ ତାହା ହେଉଛି କ'ଣ ନା ସରଳ ବାକ୍ୟ କାହିଁକି ନା ଆମେ ଦେଖିବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା କାରଣରୁ ଏହା ଏକ ସରଳ ବାକ୍ୟର ଉଦାହରଣ ତାପରେ ଆମେ ଦେଖିବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟର ନାମ କ'ଣ ସରଳ ଯୌଗିକ ଜଟିଳ ମିଶ୍ର ଏକାଧିକ
सरल वाक्य संयोग रे कौन वाक्य हम ठीक कह यहाँ जौगिक वाक्य आसा क्यों वाक्य अव्यय पद लगी थाए सरल वाक्य कि जौगिक वाक्य कि जटिल वाक्य कि मिश्र वाक्य को वाक्य लगी थी ठीक कह प्रकृति में जौगिक वाक्य अव्यय पद ही अव्यय पद ही लगी था कौन जौगिक वाक्य उत्तर टी हम जौगिक वाक्य आसा क्यों वाक्य प्रधान ओ प्रधान ओ अप्रधान वाक्य था यहाँ हूँ उत्तर हूँ कौन कह कि हाँ ठीक कह जटिल वाक्य कारण आमर साधारण जटिल वाक्य आम चिन्हापी गोटे प्रधान वाक्य थी आउ एकाधिक अप्रधान वाक्य कह निर्भरशील वाक्य आश्रित वाक्य थी विशेषकर आम चिन्हा पाने कौन करवा ना ज स लगे जटिल वाक्य केमी उदाहरण स्वरूप जपरी बुणव सेपरी काट जार मन जड़े तहार प्रभु दे जार सार तहार जितेबले सेपरी जीए जो जदि यही शब्द लगे आम कौन करवा जटिल वाक्य हिसाब से ग्रहण करवा परीक्षार युग को आम बारंबार अभ्यास कर जहाँ परीक्षा आसला सठिक उत्तर दे पार यापर पे आम देखा नौ नंबर प्रश्न जो वाक्य किसी बरणी थाए ताक्य ठीक कह ताकि प्रकृत में बृति सूचक वाक्य उदाहरण आम दे पार जे उत्कल गौरव मधुसूदन दास जड़े प्रातस्मरणीय व्यक्ति अटंती बृति कि मन रख पड़ो पाने प्रत्येक बृति सूचक वाक्य गोटे सरल वाक्य हो पार कि प्रत्येक सरल वाक्य गोटे बृति वाक्य हो पार ना तापर आम आसवा दस नंबर जो वाक्य किसी प्रश्न पचार जाए था हम कौन हाँ प्रश्न सूचक वाक्य एगार नंबर जो वाक्य विस्मर भाव प्रकाश पाई ताला विस्म सूचक वाक्य आकाश की विराट कि सुंदर चित्र अंकन कर कि सुंदर गीत गाइल यह सब विस्म सूचक वाक्य उदाहरण जो वाक्य न बाहि थोड़ा कौन नास्ति सूचक वाक्य आमर क्रियापद पूर्व न बस थी नास्ति सूचक क्रियापद पर नहीं बस न बस ना बस नास्तिवाचक जमती तुम्हें न गले गलटा क्रियापद न गले चलो ना तुम्हें आम कौन हो न बा नहीं बस नास्ति सूचक वाक्य जो वाक्य आदेश व अनुरोध उपदेश थाए आदेश सूचक वाक्य दयाक मत शहे टाँचा दिंतु दयाक बस पे हम कौन हाँ ताोध सूचक वाक्य साधारण अनुरोध करवा जन को आम अनुरोध कले शहे टाँचा दिंतु सीटा अनुरोध सूचक वाक्य मिछ कह महापाप यहाँ उपदेश दिया दिहे जड़े गोटे भूल करें बुझे ना मिछ कह महापाप मिछ से कह उचित नुह से उपदेश वाक्य कि भयंकर वर्षा भयंकर वर्षा लेटा कौन हम हाँ तुम ठीक कह विस्म सूचक वाक्य आस चुप हो बस एठा को आस चुप हो बस अर्थ कौन दिया आदेश हाँ आदेश सूचक वाक्य उत्कलमणि गोपबंधु दास जड़े प्रातस्मरणीय व्यक्ति पूर्व आलोचना कर ठीक धरल प्रकृति ताकि कौन बृति सूचक वाक्य पे अच्छी कौन ना मु भात डाली ओ तरकारी खाई यह किप वाक्य हम जौक्य वाक्य ना तुम योटी लगे बोले जौक्य वाक्य कह कि ना प्रकृति ये अच्छी गोटे समापिका क्रिया थी यह एक सरल वाक्य सरल वाक्य कर बा मर ये कौन हम हाँ ठीक कह ये जौगिक वाक्य जौगिक वाक्य जार मन जड़े तहार प्रभु तेड़े जाना दरकार जटिल वाक्य कौन ज स लगे जार ठीक कह जटिल वाक्य
ସେଭଳି ଚୋର ଯା ମୂଲକ ତାଜା ଲାଗିଲା ତେଣୁ ସେଇ ଜଟିଳ ବାକ୍ୟ। ତାପରେ ଆସିଲା ବିଛ କହିବାରୁ ଦଣ୍ଡ ପାଇଲା, ସେ ବିଛ କହିବାରୁ ଏଠି ସେ ଲେଖିଦେବା, ସେ ବିଛ କହିବା ଦଣ୍ଡ ପାଇଲା। ଦେଖନ୍ତୁ କାର୍ଯ୍ୟ କ'ଣ, ଦୁଇଟା କାର୍ଯ୍ୟ ଅଛି, ବିଛ କହିବା କାର୍ଯ୍ୟ ଗୋଟେ ଅଛି, ଦଣ୍ଡ ପାଇବା କାର୍ଯ୍ୟ ଗୋଟେ ଅଛି, କିନ୍ତୁ କେତେଟା ବାକ୍ୟରେ ପ୍ରକାଶ ପାଇଛି, ଗୋଟିଏ ବାକ୍ୟରେ ପ୍ରକାଶ ପାଇଛି। ସମବାକ୍ୟ କେତେଟା ଅଛି, ହଁ ଏଠି ଗୋଟିଏ ସମାପିକା କ୍ରିୟା ଅଛି ଏବଂ କହିବାଟା ହେଉଛି ଅସମାପିକା କ୍ରିୟା ଅଛି, ତେଣୁ ଗୋଟିଏ ବାକ୍ୟ ଥିବାରୁ ଏଇଟା ହେଉଛି ଗୋଟେ ସରଳ ବାକ୍ୟ। କେଉଁ ବାକ୍ୟ, ସରଳ ବାକ୍ୟ। କିଏ ତୁମର ବନ୍ଧୁ, ପ୍ରଶ୍ନବାଚକ ଚିହ୍ନ ଅଛି, କ'ଣ ହବ, ପ୍ରଶ୍ନସୂଚକ ବାକ୍ୟ, ଏଠି ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ। ତାପରେ ଅଛି ପରିଶ୍ରମୀ ସୁଖ ପାଏ, ଏଇଟା କି ପ୍ରକାର ବାକ୍ୟ, ହଁ ଗୋଟିଏ ମାତ୍ର ସମାପିକା ଥିବାରୁ ଏହା ଏକ ସରଳ ବାକ୍ୟ। ତାପରେ ଯେମିତି ଦିଅ ସେମିତି ପୂଜା, ଆସିଲାଣି ନା ନାଇଁ, ଯେମିତି ସେମିତି, ତାହେଲେ କ'ଣ ଆସିବ, କେଉଁ ବାକ୍ୟଟା ହବ, ଜଟିଳ ବାକ୍ୟ। ତ ପିଲାମାନେ ଏଇଭଳି ଭାବରେ ଆମେ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଏଇ ବାକ୍ୟ ସମ୍ବନ୍ଧିତ ଯାହା ବି ପ୍ରଶ୍ନ ଆମର ପରୀକ୍ଷାରେ ଆସିବ ତାକୁ ନିଶ୍ଚିତ ଭାବରେ ଆମେ ନିର୍ଭୁଲ ସହିତ କରିପାରିବା। ଧନ୍ୟବାଦ।